ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆମେ ସେପଟେ ଆମେ ଦି ଆମର ଆମେ ଭଡ଼ା ରହୁଥିଲୁ, ମୁଁ ଆଗରୁ କହିଛି ଭିଡ଼ିଓରେ। ତ ସେ ଘରେ ମୁଁ ଠାକୁର ରଖୁଥିଲି, ଡାହାଣ ପଟ ସାଇଡ଼୍ରେ ଠାକୁର ରଖୁଥିଲି, ଯେଉଁଟା ପୂର୍ବ ଦିଗ ଆଉ ଦକ୍ଷିଣ କୋଣ, ସେ ଥାକ କରି ରଖୁଥିଲୁ। ଥାକରେ ଠାକୁର ରହୁଥିଲେ। ମୁଁ ଆପଣଙ୍କୁ ସେ ଭିଡ଼ିଓ କରିଛି, ଦେଖେଇଛି। କିନ୍ତୁ ଏବେ 2 ଦିନ 3 ଦିନ ହେଲା, ଆଜିକି ଶନିବାର, ଶନିବାର ଦିନ ଆଜି 3 ଦିନ ହେଲା, ତ ଆମେ ଜାଣିଲୁ ଯେତେବେଳେ ପୂର୍ବ ଦକ୍ଷିଣ କୋଣରେ ଠାକୁର ରୁହନ୍ତିନି। ତାପରେ ଏଇ ହେଉଛି ଉତ୍ତର, ଉତ୍ତର ଆଉ ପୂର୍ବ କୋଣ, ଐଶାନ୍ୟ କୋଣ ଆକୁ କୁହନ୍ତି। ତ ଆମେ ସେ ଏପଟକୁ ଠାକୁର ଉଠେଇ ଆଣିଲୁ। ଆଉ ଏଠି ଥାକ ନାହିଁ କି କଣ୍ଟା କିଛି ବାଡ଼ା ହେଇନି, ସେଇଥିପାଇଁ ସେଇ ପଟାଟାକୁ ରଖିଦେଇଛୁ। ଆଉ ତାପରେ ଗୋଟେ ପେପର୍ ପକେଇ ଦେଇଛୁ, ଧଳା ପେପର୍ ପକେଇ ଦେଇଛୁ। ସେମିତିରେ ଆମେ ଠାକୁର ଏବେ ରଖିଛୁ, ରଖିକିରି ସେଇଠି ପୂଜା କରୁଛୁ। ଆଉ ଏଇ କଳସ ତ, ଏଇ କଳସ କଥା ତ ମୁଁ ଆଗରୁ କହିଛି, 2ଟା ଭିଡ଼ିଓରେ କହିଛି। ଇଏ ପ୍ରତି ସୋମବାର ମୁଁ ବସାଏ ଶିବଙ୍କ ନାଁରେ। ତ ନଡ଼ିଆ ଥୁଏ, ତା ଦେହରେ ଗୁଆ ପକେଇଛି, ଆମ୍ବ ଡାଳ। ପ୍ରତି ସୋମବାର ପାଣି ଚେଞ୍ଜ କରେ ଆଉ ଆମ୍ବ ଡାଳ ଫୁଲ ଦିଏ, ବେଲପତ୍ର ବି ଦିଏ। ଆଉ ଯେଉଁ ନାଲି, ଯେଉଁ ନାଲି ତ କୁହନ୍ତି, କାଛିଆ କୁହନ୍ତି, ନାଲି ସେ ଲୁଗା ବି ପକେଇଛି। ତ ସେମିତି ମୁଁ ବସାଏ ପ୍ରତି ସୋମବାର ପାଣି ଚେଞ୍ଜ କରି। ପ୍ରତି ସୋମବାର ଠାକୁର ସେମିତି ବସିଥାନ୍ତି। ପ୍ରତି ସୋମବାର ମୁଁ ପାଣି ଚେଞ୍ଜ କରିକି ନୂଆ ପାଣି ଦେଇକିରି ପାଣି ବସାଏ ଠାକୁର, ମାନେ କଳସ ବସାଏ। କାହିଁକିନା ମୁଁ ପ୍ରତି ସୋମବାର ଯାଇପାରେନି ଶିବ ମନ୍ଦିର। ସୋମବାର ସୋମବାର ଯେଉଁମାନେ ଯାଆନ୍ତି ଶିବ ମନ୍ଦିର ତ ଠିକ୍ ଅଛି ସବୁଦିନେ। ତ ଏଠି ଟିକେ ଦୂର ବାଟ, ମୁଁ ପ୍ରତି ସୋମବାର ଯାଇପାରେ ନା। ସୋମବାର ଯାଏ, କେବେ କେବେ ଯାଇପାରେ ନା। କିନ୍ତୁ ଘର ପାଖରେ ଶନି ମନ୍ଦିର, ମୁଁ ଶନି ମନ୍ଦିରକୁ ପ୍ରାୟ ସବୁଦିନେ ଯାଉଛି। ତ ସେ ସେଇଥିପାଇଁ ମୁଁ ଶିବଙ୍କ ନାଁରେ କଳସ ବସାଇ ଦେଇଛି। ଆଉ ଯେମିତି ଇଏ କରି ଶିବଙ୍କର ବହି ବି ମୁଁ ପଢ଼େ। ଏଇ ବହିଟା ମୁଁ ପଢ଼େ, ମୁଁ ଆପଣମାନଙ୍କୁ ଦେଖାଉଛି, ଶିବ ସହସ୍ର ନାମ। ଏଇ ବହିଟା ମୁଁ ପଢ଼େ, ବିଷ୍ଣୁଙ୍କ ସହସ୍ର ନାମ, ମୁଁ ସେ ବହି ପଢ଼େ। ତାର ସେ ବହି ଯିଏ ବି ଚାହିଁବେ, ମୁଁ ତ ତାକୁ ଡେସ୍କ୍ରିପସନ୍ରେ ଲେଖିଦେବି, ଦେଖିବି। ନହେଲେ ମୁଁ ଶିବ ସହସ୍ର ନାମ କହିଲେ ବହି ଦୋକାନରେ ମିଳିଯିବ। ଯିଏ ଏମିତି ପୂଜା କରିବାକୁ ଚାହୁଁଛନ୍ତି ତ ସେ ପୂଜା କରିପାରିବେ। ଯଦି ମନ୍ଦିର ଯାହାର ଦୂର ବାଟ, ସେ ଯିଏ ନ ଯାଇପାରୁଛନ୍ତି, ସେ ଏମିତି ଘରେ କଳସ ଶିବଙ୍କ ନାଁରେ, ଶିବ ପାର୍ବତୀଙ୍କ ନାଁରେ କଳସ ବସାଇବେ ଆଉ ତା ଦେହରେ ଗୁଆ ଗୋଟେ ପକାଇବେ ମୁଣ୍ଡରେ ଛୁଇଁକିରି, ଆଉ କାଛିଆ, ନାଲି କାଛିଆ ଗୋଟେ ଦେବେ, ଆଉ ନଡ଼ିଆ ଗୋଟେ ରଖିକିରି ଆମ୍ବ ଡାଳ ଥୋଇବେ। ଆଗ ପାଣି ଦେବେ ବା ଆମ୍ବ ଡାଳ ଥୋଇବେ, ତାପରେ ନଡ଼ିଆ ଥୋଇବେ, ତାପରେ ନାଲି କାଛିଆ ଦେବେ, ତାପରେ ଗୁଆ ଥୋଇକିରି ଗୁଆଟା ପାଣି ଭିତରେ ପକାଇଦେବେ, କାହିଁକିନା ଗୁଆ ଛୋଟ ଜିନିଷ ପଡ଼ିଯିବ କାଳେ, ପାଣି ଭିତରେ ପକାଇଦେବେ। ତାପରେ ନଡ଼ିଆ ଥୋଇକିରି, ଫୁଲ ଫୁଲ ଥୋଇକିରି, ତୁମର ଯାହା ମାନସିକ ଥିବ ତୁମ ମନରେ ଇଏ ତୁମେ ବସାଇ ପାରିବ। ଆଉ ମୋ ପୁଅ 16 ସୋମବାର କରୁଥିଲି, ସେଇଥିପାଇଁ ସେ ସରିଗଲା, ମୋତେ ଭଲ ଲାଗିଲାନି। ମୁଁ ସେବେଠାରୁ ବସାଇଛି। ମୁଁ ଯେଉଁ ଯାଏଁ ବଞ୍ଚିଥିବି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ବି କହୁଛି, ଏଇଟା କିନ୍ତୁ ସତ କଥା, ଠାକୁରଙ୍କ ସାମ୍ନାରେ ବସିକି ମୁଁ କହୁଛି, ଯେଉଁ ଯାଏଁ ମୁଁ ବସିଥିବି ଆଉ ମୁଁ ସେଇ ଯାଏଁ ବସାଇ ଚାଲିଥିବି, ମୁଁ ଯେଉଁ ଯାଏଁ ବଞ୍ଚିଥିବି। ତେଣିକି ତାର ସେ ବଡ଼ ହେଲେ ସେ ତ ନିଶ୍ଚିନ୍ତ କରିବ, ମୁଁ ତାକୁ ଯାହା ଶିଖେଇ ଦେଇଯିବି। କିନ୍ତୁ ମୁଁ ଯେଉଁ ଯାଏଁ ବଞ୍ଚିଥିବି, ନିଶ୍ଚିନ୍ତ ସେ କାମ କରୁଥିବି। ଆଉ ମୋ ଠାକୁର ଘର ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ ଆଉ ମୋତେ କହିବେ। କିନ୍ତୁ ଆମେ ଏପଟେ ଏବେ ଆଣି ଠାକୁରଙ୍କୁ ତଳେ ପଟା ପାରି ରଖିଛୁ ଆଉ ଥାକ ଉପରେ ରଖିନୁ ମୋ ଠାକୁର ଘର। ମୋତେ କମେଣ୍ଟ କରନ୍ତୁ, ମୋର ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।